ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଗଞ୍ଜା କୁକୁଡ଼ା। ଆବେ ଚୁପ୍। ଦେଖିବା ତୁ କହିଲୁ। ସାର୍ ମାଇ କୁକୁଡ଼ା। ଆବେ ଚୁପ୍। କୋଉଠୁ ତମେ ମାନେ ସବୁ ଆସିଛ ବେ? ହଁ ଶଳାର କିଏ କହୁଛି ଗଞ୍ଜା କୁକୁଡ଼ା, ପୁଣି କିଏ କହୁଛି ମାଇ କୁକୁଡ଼ା। ଏ ପୁଅ, ପକ୍ଷୀମାନେ ଯଦି ମୁଖ୍ୟମନ୍ତ୍ରୀ ହେବେ ଏଇଟା କଣ ଅନ୍ଧ ଭଳି ଅନଉଛି? ଏଇ ତମକୁ ସହଜ ପ୍ରଶ୍ନ ପଚାରୁଛି, କହିପାରିବ? କହିବୁ କଣ ଯେ ସାର୍? ପାଣି କରିଦେବୁ ପାଣି। ପଚାରି ଦେଖ। ତୁ ଶଳା ନୁଙ୍ଗୁରା ଟୁଙ୍ଗୁ ଟୁଙ୍ଗୁ ହେନା। ଚୁପ୍। କାହିଁ ଦେଖିବା ତୁ ଗୋଟିଏ ଭିକାରୀ ରୋଲ କଲୁ। ଆବେ ତୁ ଛକାଟା ନା କଣ? ଏମିତି କଣ କହୁଛୁ? ସାର୍ ଆପଣ ତ କହିଲେ ଭିକ ମାଗିବାକୁ, ତେଣୁକରି ମୁଁ ଭିକ ମାଗୁଛି, ଦେନା। ହେ ଭଗବାନ, ପିଲା ତ ଭିକ ମାଗିବାର ଲାଉନି, ଭିକାର ରୋଲ ଲାଉନି, ଆଉ କଣ ଆଉଛି ବେ ତମର? ଏଇ ତମ ଦି ଜଣ ମୋ କ୍ଲାସରୁ ବାହାର। ମୁଁ ଇଆଡେ ପଢୁଛି, ତମେ ସିଆଡେ କଣ ଅନଉଛ? ଭୁଲ ହେଇଗଲା ମାଷ୍ଟର, ଭୁଲ ହେଇଗଲା। ମୋ କ୍ଲାସ ରୁମରୁ ବାହାର ବେ। ରାଧା ଖଇଁ ଟିକେ ଦିଅ, ବାହାରି ପଳେଇବୁ। ରାଧା ଖଇଁ ଟିକେ ଦିଅ, ପଳେଇବୁ। ଶଳେ ରାଧା ଖଇନି ଖାଇବ, ମତେ ଖାଇଦଉନ। ଚଲ ବେ। अबे मास्टर, राधा कहीं दबो ना कि तोर ए क्लासरूम उड़े देबी। କଣ ମତେ ଧମକ ଦଉଛ? ତମ ବାପାକୁ କହୁଛି। ସାର୍ ଗୋଡ଼ ଧରୁଛୁ ସାର୍, ବାପାକୁ କହନି ସାର୍। ସାର୍ ଦେଶୀ ପ୍ୟାକେଟ ଦିଟା ଦେଇ ସାର୍, ବାପାକୁ କୁହନ୍ତୁ ନାହିଁ ସାର୍।